ସକାଳ ସକାଳ କ'ଣ ଚାଲିଛି ମୁଁ ଜାଣିପାରୁ ନାହିଁ, ସେ ଚୁପଚାପ ଶାନ୍ତିରେ କରୁଛନ୍ତି। ଆଉ ଭାତ ତ କରିକି ରଖିଦେଇଛନ୍ତି ଆଉ ଡାଲି ବସେଇଛ, ଆଉ କ'ଣ କ'ଣ କହୁଛ? ଇଏ କ'ଣ କିରେ କଲର ଅଳସୁଆ ବୁଆ, ମୋତେ ତ ବହୁତ ଭଲ ଲାଗେ। ରୂପା ଆଜି କରୁଛନ୍ତି କଲର ଅଳସୁଆ, ମାନିବାକୁ ପଡ଼ିବ, ଆଜି ମନ ପସନ୍ଦର ଗୋଟେ କଲେ ଆଉ। ରୂପା କଲେ କଲର ଅଳସୁଆ, ବାହ ବାହ ବାହ, ବହୁତ ବଢ଼ିଆ ଟେଷ୍ଟ ଆଉ ସ୍ୱାଦିଷ୍ଟ ଲାଗେ ମୋତେ। ଝାଳ ନାଳେ ଦେଖନ୍ତୁ ଆଣ୍ଠି ହେଇପାରିଲାଣି, ଗରମ ଲାଗୁଛି। ଭାତ ହେଇସାରିଛି, ଡାଲି ହେଇସାରିଛି, ଆଉ କଲର ଅଳସୁଆ କରୁଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ହେଲ୍ପ କରିଦେବା, ହେଲ୍ପ କରୁ ନାଇଁ ହେଲା, ହେଲ୍ପ କରିଦେବା ତାଙ୍କୁ ଟିକେ। ସେ ଘରେ ଖାଲି ଘରେ ଫ୍ୟାନ୍ ଚାଲିଛି, ସେଥିପାଇଁ ମନା କରୁଛନ୍ତି ଫ୍ୟାନ୍ ଚଲାଇବା ପାଇଁ, ଆଉ ବନ୍ଦ କରିଦେଲି ଫ୍ୟାନ୍। ଆଉ ଚାଲନ୍ତୁ ତାଙ୍କୁ ଟିକେ ହେଲ୍ପ କରିଦେବା। ଆଜି ମୌସୁମଟା ବେଶୀ ଖରା ନାହିଁ, ଥଣ୍ଡା ମୌସୁମଟା ଆଜି ଟିକେ, ତଥାପି ଆଉ କ'ଣ କରିବା। ଚାଲନ୍ତୁ ଟିକେ ହେଲ୍ପ କରିଦେବା ରୂପାଙ୍କୁ, ରୂପାଙ୍କ ଚଢ଼େଇ ସବୁ ଏଇଠି ଝୁଲୁଛନ୍ତି, ବଢ଼ିଆ ଚଢ଼େଇ। ଆଉ ଚାଲନ୍ତୁ ତାଙ୍କୁ ଟିକେ ଏଇଥିରେ ହେଲ୍ପ କରିଦେବା, ନହେଲେ ଏଥିରେ ଟାଇମ୍ ଲାଗିବ। ମୁଁ ଦେଖିଥାନ୍ତି, ମୁଁ ଟିକେ ଏପଟେ କମ୍ପାନୀ କାମ ଟିକେ ବିଜି ରହିଗଲି, ହେଲା ଗୋଟେ କମ୍ପାନୀ କାମ ଟିକେ ବିଜି ରହିଗଲି, ସେପଟେ ଦେଖିପାରିନି। ହଉ ହଉ ଛାଡ଼, ଆଉ ତମେ ତମ କାମ ସାର, ମୁଁ ଅଳସୁଆ କରୁଛି ସାର୍, ହେଲା ଏତିକି ତ ହେଲ୍ପ କରିପାରିବି। ଆଉ ରୂପା ଗ୍ୟାସ୍ ଲଗେଇଲେ ଏଇଖା ଆମେ ଅଳସୁଆ ବନେଇବା। ଚାଲନ୍ତୁ ଆମର ବସିଲା କଲର ଅଳସୁଆ, ଚାଲନ୍ତୁ ଆମେ ରୂପାଙ୍କୁ ଟିକେ ହେଲ୍ପ କରିବା। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ। କଲର ଅଳସୁଆ ସରିଯାଇଛି, ଆଉ କାକୁଡ଼ି ସାଲଟ, ଲଙ୍କା, ଲୁଣ, ଆଉ ଭାତ ଗୁଡ଼ା ହବ, ଡାଲି ହେଇଯାଇଛି, ଭାତ ଡାଲି ଆଉ ଆର ପାଣି ନା ଫ୍ରେଶ୍ ପାଣି ଦେଖା, ସେ ପୁରା ଥଣ୍ଡା ଅଛି ତ, ହେଲା ସେଥିପାଇଁ। ତାପରେ ଇଏ କାକୁଡ଼ି ଚାଲଟ କଲରା ଚାଲନ୍ତୁ ଖାଇବା, ନିଦ ମାରିଲାଣି ଆଜି ସକାଳୁ, ଡ୍ୟୁଟି ନାଇଟ୍ ସିଫ୍ଟ ସେଥିପାଇଁ ଚାଲନ୍ତୁ ଖାଇବା। ଅନ୍ଧାରେ କ'ଣ କରୁଛ କି? ଆଲୁ ବସାଉଛ ମୋର ଆଜି ଲାଇଟ୍, ମାନେ ଏମିତିଆ ଇଏ ଦିଲ୍ଲୀ ନା ଫିଲି ରଗ ଚିଡ଼ୁ, ହେଲା ଭାରି ଟେନସନ୍। ଗୋଟେ ସହର ହେଇଛି, ସବୁବେଳ ପାଇଁ ତୁ ଲାଇଟ୍ ଯାଉଛୁ। ଆମର ସନ୍ଧ୍ୟା ବନ୍ଦନ ହେଲାଣି ଠାକୁରଙ୍କ ପାଖରେ, ପୁରାଣ ପଢ଼ୁଥିଲେ ଲାଇଟ୍ ଯାଇଛି, ହେଲା। ହଉ ରୁଟି ବେଲି ଦିଏ, ସକାଳେ କାଲି ରାତି ସାରା ଲାଇଟ୍ ଯାଇଛି, ଦୁଇଟା କେତେଟା ହେଇଛି ହେଲା, ପୁଣି ଯୋଉ ଗରମ ଖରା ଗୁଳୁଗୁଳି, ଯାଇ ରୁଟି ବେଲଦି, ପୁଣି ସନ୍ଧ୍ୟା ହବ। ତମେ ବସେଇ ଦେଇଛ, ଆଉ ଲାଇଟ୍ ତ ନାହିଁ, ବାଟିବ କେମିତି? ମୁଣ୍ଡ କ'ଣ ହେଲା ଏନା, ଗରମ ଭାରି, ଏମିତି ଗରମ କ'ଣ? ତମେ ଗଞ୍ଜି ପିନ୍ଧୁନ, ନହେଲେ କଳା ଗଞ୍ଜିଟା ପିନ୍ଧୁନ। ହଁ ଏ ଯେଉଁ ତମର ବା ପୁରୁଣା କ'ଣଟା ଭଲ, ମାଛ ପଶିଗଲା
ମାଛ ପଶିଗଲା ଗୋଟେ ଗୋଟେ ମାଛି ପଶି ଯାଇଥିଲା, ସେ କେମିତି ମଜେଇଛି ଘର ଭିତରେ। ହଉ କେଉଁଠି ବାହାର କରିବାକୁ ପଡ଼ିବ ମାଛି। ଏ ଜାଲିରେ ମାଛି ମଶା କେହି ପଶୁନାହାନ୍ତି। ମଶାର ଟେନସନ ନାହିଁ। ଆଉ ଗୋଟେ ମାଛି ପଶିଯାଇଛି, ତାକୁ ବାହାର କରିବାକୁ ପଡ଼ିବ। ଆମର ଏଠି ଲାଇଟ୍ର ବହୁତ ପ୍ରୋବ୍ଲେମ୍ ରହୁଛି, ଟ୍ରାନ୍ସମିଟର୍ ଖରାପ ହୋଇଯାଇଛି। ଆଉ ରୋଡ଼ରେ ଦେଖନ୍ତୁ ଆମର ଲାଇଟ୍ ଖରାପ ହୋଇଯାଇଛି, ସେଥିପାଇଁ ଗୋଟେ ନୂଆ ଟ୍ରାନ୍ସମିଟର୍ ଆସିଛି ଏଇଠି। ସବୁବେଳ ପାଇଁ ଆମର ଲାଇଟ୍ର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସବୁବେଳ ପାଇଁ ଗୋଟେ ଗୋଟେ ଜଳି ଯାଉଛି। ଆଜି ଗୋଟେ ନୂଆ ଚେଞ୍ଜ ହେଉଛି, ସେଥିପାଇଁ ଏଇଠି ଆସିଯାଇଛି ଆମର ନୂଆ। ଆଉ ଦେଖାଯାଉ ସେ ଲଗାଇବେ, କେତେ ଟାଇମ୍ ଲାଗୁଛି ଲଗାଇବା ପାଇଁ, ଆଉ ଲାଇଟ୍ ଆଜି ଆସୁଛି କି ନାହିଁ। ଲାଇଟ୍ ନହେଲେ ଆମେ ତ ପାଗଳା ହେଇଯିବା, କାହିଁକି ନାହିଁ ଯେଉଁ ଗରମରେ ଲାଇଟ୍ ନହେଲେ ପାଗଳା ହେଇଯିବ ମଣିଷ। ଏଠି ଠିଆ ହେଇ ଭାବୁଛନ୍ତି କ'ଣ କେମିତି ଲାଇଟ୍ ଆସିବ ଦେଖିକି, ସେ ମନ ମନ କେତେବେଳେ ଭାବୁଛନ୍ତି ଲାଇଟ୍ ଆସିବ। ଗାଡ଼ି ଭିତରେ ବି ଗୋଟେ ଟ୍ରାନ୍ସମିଟର୍ ଥୁଆ ହେଇଛି, ଆଉ ସେଠି ଗୋଟେ, ଆଉ ଏଠି ଗୋଟେ ଆମର ଦୁଇଟା ଟ୍ରାନ୍ସମିଟର୍ ଥୁଆ ହେଇଛି, ଯେଉଁଠୁ ଲାଗୁଛି ଲାଗିବ। ଏଠି କୁଲର୍, ଏସି, ଫ୍ୟାନ୍, ଗୋଟେ ଗୋଟେ ଘରେ 4-4 5-5 ଏସି କୁଲର୍। ଆଉ ହବ ସେମିତି ହବନି, ପ୍ରେସର୍ ପଡ଼ୁନି। ଦେଖନ୍ତୁ ବାବା ଶ୍ରୀ ଶ୍ୟାମଙ୍କ ପତାକା ଲାଗିଛି, ସମସ୍ତଙ୍କ ଘରେ ଘରେ ଗୋଟେ ଗୋଟେ ପତାକା ଲଗାଇଛନ୍ତି ବାବାଙ୍କ ପତାକା। ଆମ ଶିବ ମନ୍ଦିରରେ ସବୁ ଲିଚୁ ଲାଗିଛି ଏଇଠି, ଆଉ ଠାକୁରଙ୍କ ପାଖରେ ବି କେତେ ବଢ଼ିଆ ଭାବରେ ସବୁ ସଜା ହେଇଛି। ଏବେ ଶିବ ପୁରାଣ ପଢ଼ା ହେଉଛି 3 ଦିନ ହେଲା ଆଜିକି। ସବୁଆଡ଼େ ଅନ୍ଧାର, ଗୋଟେ ଲାଇଟ୍ ରାସ୍ତାରେ ଗୋଟିଏ ଲାଇଟ୍ ବି ଜଳୁନି, କ'ଣ କରିବ ମଣିଷ। ସେପଟେ ଲାଇଟ୍ କ'ଣ ଜଳୁଛି କି? ଦୁଇଟା ଖରାପ ହେଇଯାଇଛି ବୋଧେ, ଖରାପ ହେଇଛି ଏଇ ସାଇଡ଼୍ର ସପ୍ଲାଇଟା ବନ୍ଦ କରିଦେଇଛନ୍ତି। ସବୁଆଡ଼େ ଜଳୁଛି ନା ଏକାଥରେ, ଦୁଇଟା କେମିତି ଖରାପ ହେଇଯିବ? ଆମର ଅଖି ଆସିଲା, ଆମେ ଏବେ ବୁଲୁଛୁ ଟିକେ ଛାତରେ।